ତେସ୍ତରୀତମ ସାଧାରଣତନ୍ତ୍ର ଦିବସ ଏହି ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ କର୍ମଚାରୀ ମିଡ଼ିଆ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ନାହାନ୍ତି ସତେ ତାଙ୍କର ଅଭାବ ତ ନିଶ୍ଚୟ ଲାଗିବ। ସମସ୍ତଙ୍କୁ ମୁଁ ଏହି ଦିବସରେ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜିର ଦିବସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 73 ବର୍ଷ ବିତିଗଲା ଆମ ଦେଶ ସ୍ୱାଧୀନତା ହେବାର ସମ୍ବିଧାନ। ଆଜିର ଏହି ଦିବସରେ ଆମର ଏହି ଦେଶର ଦେଶକୁ ଶାସନ କରିବା ପାଇଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଆଜିଠାରୁ କାର୍ଯ୍ୟକାରୀ କରାଯାଇଥିଲା। ଯାହା ହେଉ, ଆମର ସେ ଡାକ୍ତର ଭୀମରାଓ ଆମ୍ବେଦକର ଯିଏକି ଆମର ସମ୍ବିଧାନ ପ୍ରଣୟନ କରିଥିଲେ, ତାଙ୍କରି ଯେଉଁ ସମ୍ବିଧାନର ନିୟମ ଅନୁସାରେ ଆମ ଦେଶ କାର୍ଯ୍ୟକାରୀ ହେଉଛି ଏବଂ ସେହି ଅନୁସାରେ ଆମ ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚାଳିତ ହେଉଛି। ଯାହା ବି ହେଉ, ଆମେ ଦେଶର ଜଣେ ଜଣେ ଛୋଟ ଛୋଟ ସୈନିକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ସମସ୍ତେ କିଛି ନା କିଛି ଆମ ଦେଶ ପାଇଁ ସବୁଦିନ କାମ କରୁଛେ। ଅନ୍ୟମାନେ ଯେମିତି କାମ କରୁଛନ୍ତି, ଆମ ଶିକ୍ଷକମାନେ ମଧ୍ୟ ସେହିଭଳି ଦେଶ ପାଇଁ କାମ କରୁଛେ। ଯାହା ହେଉ, ଆମେ ଛୋଟିଆ ସହଯୋଗ କରି ଦେଶର ଉନ୍ନତି କରିବା ସାହାଯ୍ୟ କରିଥିବାରୁ ଆମେ ସମସ୍ତେ ଗର୍ବିତ ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା।